ସକାଳୁ ସକାଳୁ ବାପାଙ୍କ ସହ ମିଶି ରୁଟି ତଡ଼କା ଖାଇଲି। ତାପରେ ଛାତ ଉପରେ ବସିକି ବଡ଼ି ବନେଇଲି। ଦିନରେ ଚୁନା ମାଛ ସହ ପଖାଳ ଖାଇଲି। ମାମୁଁ ବାଣିଜ୍ୟଙ୍କ ଭିଡ଼ିଓ ଲୁଚେଇକି ବନେଇଲି। ଯେତେ ଯେତେ ଘର ବରାର ମଜା, ଆଜି ସେଥିପାଇଁ ଘରେ ବରା ବନେଇଲି। ରାତିରେ ପୁରୀ ଖାଇବାକୁ ମନ ହେଇଥିଲା, ସେଥିପାଇଁ ଆଜି ପୁଲା ପୁରୀ ବନେଇଲି। ଆଜି ରୀତିକା ବାପା ଆସିଥିଲେ, ସେଥିପାଇଁ ବାପ ଝିଅ ଗେଲ ହଉଥିଲେ। ରାତିରେ ବାପା ବରା ଘୁଗୁନି ଖାଉଥିଲେ, ପରେ ଝିଅ ସହ ଗେଲ ହଉଥିଲେ। ଭିଡ଼ିଓଟି ଆପଣମାନେ ଲାଇକ୍ କରନ୍ତୁ, ଭିଡ଼ିଓଟି ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଭୁଲ ହେଉଛି ସାଙ୍ଗମାନେ ସବୁ ଟିକେ ମୋତେ ଜଣେଇ ଦିଅନ୍ତୁ। ଧନ୍ୟବାଦ। ଭିଡ଼ିଓ ଟିକେ ଦେଖିଥିବାରୁ। ବରା କେମିତି ଛଣା ହେଉଛି ଦେଖନ୍ତୁ, ଆଉ କାହା କାହା ପାଟିରୁ ଲାଳ ହେଉଛି ମୋତେ କମେଣ୍ଟରେ ଜଣାନ୍ତୁ। ଫୁଲାଫୁଲି ପୁରୀ କାହାକୁ ଭଲ ଲାଗିଥାଏ ଖାଆନ୍ତୁ, ଆପଣମାନେ ଜଣାଇଥାନ୍ତୁ।